नमस्कार नमस्कार कौन करछु दीदी आमे टमाटर लगेछु किछ खुसा खुसी करछु घास वास बाछछु एया आमे करछु आ कोन बढ़िया बगीचा टे हिचे इथि कोन करथिला गुरु ना आगे करथले वर्षा दिन रे करथलु भेंडी करथलु अच्छा ज्येष्ठ मास रे लगेथुल भेंडी ए कार्तिक मास रे पाई गला परे ए भाद्र मास रे पाई गला भेंडी परे आमे बिलाती बाईगण कोबी कांकुड़ी ओलकोबी कांकुड़ी भेंडी एगुरा किछि लगेछु आमे खाउछु एवं बाजार रे अवशिष्ट अधिका आमे बिक्री करछु त गोटे भल लगुछि परिवेशटा बहुत भल लगुछि बहुत परिवार करछन्ति अच्छा मुझे आप परिचय देवे आप घर गाँव अच्छा मो ना हूँ भवेश मंडल मो हूँ बड़पाला ग्राम बडियो पंचायत महाकड़पड़ा ब्लॉक केन्द्रापड़ा जिला हाँ सर ये तो बाड़ी तो ये सब कर मट्टी हाँ से जो पत्र पत्र ये जरी एगुरा सब कौन करेंगे यहाँ कौन ये चाषर किसी कम लगे ना कौन करने को रखें ये हूँ सब पत्र सब मिसेक हाँ खत या हाँ खत कौन ये हाँ खत कौन केमी कौन कर हाँ खत ये आम घर आम घरे गछलता पत्र सब देकर आम हाथ पाता जिनस ଦେଇକିରି ଆମେ ଖତ କରୁଛୁ ଦିନେ ତିନି ଚାରି ସପ୍ତାହ ହାଣ୍ଡି ଭିତରେ ରଖିକି ତାକୁ କଲେ ବାଡ଼ିରେ ପ୍ରୟୋଗ କଲେ ଏ ଯେ ପୋକ କମ୍ ହେବ ଏବଂ ସାରର ଭଲ କାମ ଦେବ ଏ ଯେ ବାହାରେ ଯାହା ହେଲାଣି ସାର ଔଷଧ ଦାମ ଏବଂ ସାରର ଯେ ଆଉ ସେସବୁ ଦେଲେ ସୁଦ୍ଧା ଆମର ଦେହ ପାଇଁ ହିତକାର ହେଉନି ସେଥିପାଇଁ ଆମେ ଘରେ ଏଇଟା ଆମେ ପ୍ରଣାଳୀରେ ଘର ହାତ ପାହାନ୍ତାରେ ଯାହା ମିଳୁଛି ସେଇଆ ମିଶିକିରି ଆମେ ଖତ ତିଆରି କରି ସବଜିରେ ଦେଉଛୁ ଗଛପତ୍ର କେଉଁ କେଉଁ ପତ୍ର ଏଥିରେ ଦେଉଛନ୍ତି ଏଥିରେ ଦିଆହେଉଛି କରଞ୍ଜ ପତ୍ର ଅଛି ଅରଖ ପତ୍ର ଅଛି ବେଲପତ୍ର ଅଛି ନିମ୍ବ ପତ୍ର ଅଛି ତା ସାଙ୍ଗରେ ଅଳ୍ପ ଗୁଡ଼ ଦେବାକୁ ପଡ଼ିବ ଆଉ ଗାଈମୂତ ଏବଂ ଗୋବର ଏଇ ଯେଉଁ ପତ୍ର ଯେଉଁ ଗୋବର ଗାଈମୂତ କହିଲେ ଆର କିଛି ପରିମାଣ ଅଛି ନା ସେମିତି ଦେଉଛନ୍ତି ହଁ ସେ ପରିମାଣ ଅଛି ସାର୍ ହଁ କେମିତି ତାକୁ ଟିକେ କୁହନ୍ତୁ ଅରଖ ପତ୍ର କିଲେ ନିମ୍ବ ପତ୍ର କିଲେ ଆଉ ବେଲପତ୍ର ପାଞ୍ଚଶହ ଆଉ ଆମର ଇଏ ପତ୍ର କରଞ୍ଜ ପତ୍ର ପାଞ୍ଚଶହ ଆଉ ହବ ଗୋବର କିଲେ ଗାଈମୂତ ଦୁଇ ଲିଟର ଗୁଡ଼ ଦୁଇଶହ ଦେଇକିରି ମଝିରେ ମଝିରେ ତାକୁ ହାଣ୍ଡିରେ ପୁରେଇ ଉପରେ କନା ବାନ୍ଧି ଦେବାକୁ ପଡ଼ିବ ମଝିରେ ମଝିରେ ତାକୁ ଖୋଲି ତାକୁ ଘାଣ୍ଟିବାକୁ ପଡ଼ିବ ଗାଈମୂତ ଦେଇକିରି ଏମିତି ତିନି ସପ୍ତାହ ପରେ ସେ ଆମର ପ୍ରସ୍ତୁତି ହେଇଯିବ ଖତ ଏଇ ଯେଉଁ ପତ୍ର ଯେଉଁ ଦେବେ ପତ୍ରକୁ ତାକୁ ଛୋଟ ଛୋଟ କରିବେ ନା ସେମିତି ସିଧା ନା ନା ତାକୁ ଛୋଟ ଛୋଟ କରି ଆମେ ପନିକିରେ କୁଚେଇ ତାକୁ ଉଛେଇ ଟିକେ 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 କରି ତାକୁ ତା ଦେହରେ ଦେଲେ ସେ ସରିଯିବ ତାପରେ ସେମିତି ମୁହଁ ଖୋଲା ରଖିବେ ନା ନା ଖୋଲା ସଦାବେଳେ ବନ୍ଦ ଥିବ ମୁହଁ ବନ୍ଧା ହେଇଥିବ ଖାଲି ଯେତେବେଳେ ଆମେ ଟିକେ ଚେକ୍ କରିବୁ ଦେଖିଲୁ ଟିକେ ଶୁଖିଯାଇଛି ତାକୁ ଟିକେ ଗାଈମୂତ ଦେଇ ତାକୁ ଘଟିଦେଲେ ଠିକ୍ ହେଇଯିବ ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଲା ହାଣ୍ଡି ଖତ ପ୍ରସ୍ତୁତି ପାଇଁ କ'ଣ କ'ଣ ସାମଗ୍ରୀ ଓ କେତେ ପରିମାଣର ଆବଶ୍ୟକ ହୋଇଥାଏ ଏହାର ଉତ୍ତରଟି ହେଲା ହାଣ୍ଡି ଖତ ପ୍ରସ୍ତୁତି ପାଇଁ ଆବଶ୍ୟକ ସାମଗ୍ରୀ ହାଣ୍ଡି ଗୋଟାଏ ଅରଖ ପତ୍ର ଏକ କିଲୋଗ୍ରାମ ଲିମ୍ବ ପତ୍ର ଏକ କିଲୋଗ୍ରାମ ବେଲପତ୍ର ପାଞ୍ଚଶହ ଗ୍ରାମ କରଞ୍ଜ ପତ୍ର ପାଞ୍ଚଶହ ଗ୍ରାମ ଗୋବର ଏକ କେଜି ଗୋମୂତ୍ର ଦୁଇ ଲିଟର ଏବଂ ଗୁଡ଼ ଦୁଇଶହ ଗ୍ରାମ ତ ଠିକ୍ ଅଛି ଏଇଟା ଗୋଟେ ଭଲ କଥା ଆପଣ କହିଲେ ଯେଉଁ ଆମେ ଏମିତି ଖତ ତ ଜାଣିଥିଲୁ ଏ ଯେଉଁ ହାଣ୍ଡି ଖତ ଗୋଟେ ଯେଉଁ ତିନି ସପ୍ତାହରେ କେମିତି ଖତ ହେଇପାରିବ ସାଧାରଣତଃ ତିନି ମାସ ଚାରି ମାସରେ ଖତ ହୁଏ ଏ ତିନି ସପ୍ତାହରେ କେମିତି ଖତ କରିକିରି ଆପଣ କରୁଛନ୍ତି ଏବଂ ଭଲ ମଧ୍ୟ ହେଇପାରୁଛି ପନିପରିବା ପାଇଁ ଟିକେ କରିକି ଆସନ୍ତୁ ଟିକେ କେମିତି କରୁଛନ୍ତି ଟିକେ ଦେଖିବା ଆମେ ବି ଶିଖିବା ହଉ ଆସ ଦେଖନ୍ତୁ ଦେଖନ୍ତୁ ଏଇ ଯେ କେଜିଏ ଗୋବର ହଁ ଏ ଗାଈମୂତ ଏ ଗୁଡ଼ ଦୁଇଶହ ଗ୍ରାମ କରଞ୍ଜ ପତ୍ର ସରିଯିବ ସବୁ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିବେ ଏମିତି ସବୁ ପତ୍ର ଛୋଟ ଛୋଟ କରିବାକୁ ହେବ ହେଉଛି କରଜ ପତ୍ର କିଲେ
ନିମ୍ବ ପତ୍ର କିଲେ କିଲେ ନିମ୍ବ ପତ୍ର ଛୋଟ ଛୋଟ କରି କାଟି ତାକୁ ଦିଆହେଉଛି। ଏ ହେଉଛି ଅରଖ ପତ୍ର ପାଞ୍ଚଶହ। ହେଉଛି ବେଲପତ୍ର, ଏ ବେଲପତ୍ର ପାଞ୍ଚଶହ ବେଲପତ୍ର ଦିଆହେବ। ଏ ଯେଉଁ ପତ୍ର ସବୁ କାଟିକି ପକେଇଲେ ତାକୁ ସେମିତି ରଖିଦେବେ ନା ତାକୁ ପୁଣି ଗୋଳେଇବେ ସବୁ? ନା, ଏ କାଠି ସାହାଯ୍ୟରେ ତାକୁ ଗୋଳା ହେବ। କାହିଁକି ଗୋଳେଇବେ? ଗୋଳେଇଲେ ତାକୁ ସବୁ ମିଶିଯିବ, ସବୁ ମିଶିଯିବ, ମିଶିଗଲେ ସଢ଼ିଯିବ ସେ ତାର। ଏଇ ଯେଉଁ ଗୋବର ଆଉ ଯେଉଁ ଗାଈ ମୋତେ ଦିଆହେଇଛି ସେ ଯେମିତି ସବୁ ପତ୍ର ସବୁ ପତ୍ର ଲାଗିଯିବ, ସଢ଼ିଯିବ। ଦେଖ, ଏ ସବୁ ପତ୍ର ଉପରେ ତଳେ ସବୁ ଜାଗାରେ ମିଶିଗଲା, ପ୍ରତ୍ୟେକ ପତ୍ର ଉପରେ ମିଶିଗଲା ଗୋବର ଖତ, ଗୋବର ଆଉ ଏବଂ ମୂତ ମିଶିଗଲା। ମିଶିବା ପରେ ଏକୁ ଆମେ ଘୋଡ଼େଇକିରି ବାନ୍ଧିବା। ଏଇ ତ ହାଣ୍ଡି ବନ୍ଧା ହେଇଗଲା, ଏକୁ ନେଇକି ଛାଇ ଜାଗାରେ ରଖିବାକୁ ପଡ଼ିବ। ଛାଇ ଜାଗାରେ ରଖିବାକୁ, ହଁ, ଗୋଟିଏ ସପ୍ତାହରେ ତାକୁ ଖୋଲି ଦେଖିବାକୁ ପଡ଼ିବ। ଦେଖିଲୁ ଯେ ଶୁଖିଯାଇଛି, ତାକୁ ଆଉ ମୃତ ଦେଇକିରି ତାକୁ ପୁଣି ଘାଟିକି ପୁଣି ରଖିଦେବାକୁ ପଡ଼ିବ। ତିନି ସପ୍ତାହରେ ଖତ ରେଡ଼ି ହେଇଯିବ। ତିନି ସପ୍ତାହ ତାକୁ ସେମିତି ରଖିବା ପାଇଁ ପଡ଼ିବ, ତିନି ସପ୍ତାହ ପରେ ଯାଇକି ଖତ ରେଡ଼ି ହେଇ ମାନେ ବଗିଚାରେ ଦେଲେ ବଗିଚାରେ ଯାଇ ପ୍ରସ୍ତୁତି ହେଇଯିବ। ଆପଣମାନଙ୍କ ପାଇଁ ପ୍ରଶ୍ନ, ହାଣ୍ଡି ଖତ କେତେ ଦିନରେ ପ୍ରସ୍ତୁତ ହୁଏ? ଏହାର ଉତ୍ତରଟି ହେଲା, ହାଣ୍ଡି ଖତ ତିନି ସପ୍ତାହରେ ପ୍ରସ୍ତୁତ ହୁଏ। ତିନି ସପ୍ତାହ ପରେ ଏଇ ଯେଉଁ ଖତ ପ୍ରସ୍ତୁତ ହେଇଗଲା, ତାକୁ କେମିତି ଆମେ ସିଧାସଳଖ ଗଛ ମୂଳରେ ଦେବା ନା କେମିତି ଦେବା, ତାକୁ କେମିତି ଦେଉଛନ୍ତି ଟିକେ କୁହନ୍ତୁ। ଡାଇରେକ୍ଟ ଖତ ଦେଲେ ଗଛ ନଷ୍ଟ ହେଇଯିବ, ତାକୁ ସେ କପଡ଼ା ଦେହରେ ତାକୁ ଛାଙ୍କି ଚିପୁଡ଼ି ସେ ରସ ପାଣି ବାହାର କରି ନେଇ ସେ ପାଣି ସାଙ୍ଗରେ ଦଶ ଲିଟର ପାଣି କିଛି ପାଣି ମିଶାଇ ତାକୁ ସ୍ପ୍ରେ କଲେ ଚଳିବ, ନହେଲେ ସେମିତି ଛିଞ୍ଚିକିରି ଗଛରେ ଦେଲେ ଚଳିବ। ସେ ଯେଉଁ ଖଦଡ଼ ଅଂଶଟା, ଖଦଡ଼ ଅଂଶଟା ଆମେ ସେ କ'ଣ ଯେ ଯେଉଁ ଖତ ଗଦାରେ ପକେଇଦେଲୁ ବା କେଉଁଠି ରଖିଦେଲୁ, ତାକୁ ଖତ ଗଦାରେ ପକେଇଦେଲୁ, ସେ ଖତକୁ ଆମେ ଦୁଇ ଚାରି ମାସ ବା ତିନି ମାସ ପରେ ତାକୁ ଆମେ ଅନ୍ୟାନ୍ୟ ଗଛରେ ସବୁ ଦେଇହେବ ଖତ ସାଙ୍ଗରେ ମିଶାଇକିରି। ସାର୍, ଏଇ ଯେଉଁ ହାଣ୍ଡି ଖତ, ଏଇ ଖତ ଦେବା ଦ୍ୱାରା ଆମର କ'ଣ ଉପକାରିତା ହେଉଛି, ଉପକାର କ'ଣ ହେଉଛି? ଏ ହାଣ୍ଡି ଖତ ଦେଲେ ଆଠ ଦିନରେ ଥରେ ଥରେ ହାଣ୍ଡି ଖତ ଆମେ ସ୍ପ୍ରେ କଲେ ତା'ର ପୋକ ରୋଗ ଏବଂ ପତ୍ର କୁଚା ତା'ର ଯେ ଫଳ ଯେ ତଳ ପଚିଯାଏ କି ଧୋସା ରୋଗ ଏଥିରେ ଖୁବ୍ କମ୍ ଆସିବ, ଆଉ ଗଛର ହୃଷ୍ଟପୃଷ୍ଟ ହେବ ଗଛ ଏବଂ ସବୁଜ ଏବଂ ତା'ର ଫଳ ଖୁବ୍ ନରମ ଏବଂ ଦେଖିବାକୁ ସୁନ୍ଦର ଆସିବ, ଆଉ ପୋକ ରୋଗ ସବୁ କମ୍ ଆସିବ ସେଥିରେ। ଏଇଟା ଏମିତି ଆପଣ କେତେ ବର୍ଷ ହେଲାଣି ଏମିତି କରୁଛନ୍ତି? ହଁ, ଏମିତି ଆମେ ଆଠ ଦଶ ବର୍ଷ ହେଲା ଯେଉଁ କରୁଛୁ ସେଥିରେ ଆପଣ ଭଲ ଭଲ ପାଉଛୁ? ଏଇ ଗୋଟେ ଭଲ କଥା, ଆପଣ ଦେଶୀୟ ପଦ୍ଧତିରେ ଆପଣ ଏଇ ଯେଉଁ ଖତ ପ୍ରସ୍ତୁତ କରି କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ବହୁତ ଉପକାରରେ ଆସିବ। ତ ବର୍ତ୍ତମାନ ଆପଣ କୁହନ୍ତୁ, ଏଇ ଯେଉଁ ଚାଷୀମାନେ ଏଇ ଅଞ୍ଚଳରେ ଚାଷ କରୁଛନ୍ତି, ଏଇ ଖତ ବିଷୟରେ ସେମାନଙ୍କୁ ଆପଣ କ'ଣ କହିବେ? ଏଇଟା ଗୋଟେ ଭଲ ପଦ୍ଧତି, ଏ ପଦ୍ଧତିରେ ସମସ୍ତେ ଆମର ଗ୍ରହଣ କରିବା ଉଚିତ, ଆଉ ଏ ପଦ୍ଧତିରେ ଆମର ଜିଆ ଆଉ ବୁଢ଼ିହାଣି ଏସବୁ ନଷ୍ଟ ହେବନି ଏବଂ ଦେହ ଭଲ ରହିବ, ଆଉ ସାର ଔଷଧ ରାସାୟନିକ ଯେ ରେଟ୍ ହେଲାଣି ସେଗୁଡ଼ା ଆମେ ପ୍ରୟୋଗ କଲେ କରିପାରୁନି ଓ ବହୁତ ପଇସା, ଏଥିରେ ଆମର ବହୁତ ସୁବିଧା ଏବଂ ସମସ୍ତଙ୍କର ଦେହ ହାତ ସମସ୍ତେ ଭଲ ରହିବ, ସୁସ୍ଥ ରହିବ। ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଲା, ହାଣ୍ଡି ଖତ ପ୍ରୟୋଗ ଦ୍ୱାରା ଆମର କ'ଣ ଉପକାର ହୋଇଥାଏ?
ଉତ୍ତରଟି ହେଲା, ହାଣ୍ଡି ଖତ ପ୍ରୟୋଗ ଦ୍ୱାରା ରୋଗପୋକ ଦମନ, କମ୍ ଖର୍ଚ୍ଚ, ଗଛ ହୃଷ୍ଟପୃଷ୍ଟ ଓ ଫଳଗୁଡ଼ିକ ନରମ ହୁଏ। ଦେଖନ୍ତୁ ଏଇଟା ଟମାଟୋ ଲଗାଇଛି, କେତେ ଫୁଲ ଫଳ ସବୁ ସବୁ ଭରିପୁର ହେଇଛି। ସେପଟେ ହେଉଛି କାଙ୍କୁଡ଼ି, ଏ ଭେଣ୍ଡି, ଆଉ ଇଏ ହେଉଛି ଝୁଡ଼ଙ୍ଗ, ଏପଟେ ଓଲକୋବି, ଏ ଯେ ଆଳୁ ଲଗାଇଛି, ଏଥିରେ ବହୁତ ଏଡ଼େ ବଡ଼ ବଡ଼ ଓଲକୋବି ହେଇଗଲାଣି, ବଜାରରେ ବିକ୍ରି ହେଉଛି ଏବଂ ଆମେ ନିଜେ ଖାଉ। ଏଇ ଖତ ସବୁ ଏଇ ଖତ ପ୍ରୟୋଗ କରୁଛି। ଯାଉ, ଭଲ କଥା, ଏଇଟା ଏଇ ଖତ ଦେଇକିରି ଏତେ ସୁନ୍ଦର ବଗିଚା କରିଛନ୍ତି, ବହୁତ ଭଲ ଲାଗୁଛି। ହାଣ୍ଡି ଖତ ପ୍ରସ୍ତୁତି କରିବାର ଲାଭ। ହାଣ୍ଡି ଖତକୁ ପୋଷଣ ବଗିଚାର ବିଭିନ୍ନ ଫସଲରେ ବ୍ୟବହାର କଲେ ଭଲ ପୁଷ୍ଟିକର ଖାଦ୍ୟ ମିଳିଥାଏ। ହାଣ୍ଡି ଖତ ଜୈବିକ ଖତ ହୋଇଥିବାରୁ ଗର୍ଭବତୀ ପ୍ରସୂତି ମା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି ହୋଇପାରିବ। ଯାଉ ମଉସା, ଆଜି ଗୋଟେ ନୂଆ ଜିନିଷ ଏଇ ଯେଉଁ ହାଣ୍ଡି ଖତ ଆପଣଙ୍କ ପାଖରୁ ଶିଖିଲି, ଯେଉଁଟାକି ଏ ଅଞ୍ଚଳର ଲୋକମାନଙ୍କ ପାଇଁ ବହୁତ ଉପକାରରେ ଆସିବ। ଯାଉ, ଏଇ ଯେଉଁ ଜିନିଷ ଆପଣ ଯେଉଁ ଚାଷୀମାନଙ୍କୁ ଶିଖାଇବା ପାଇଁ ଯେଉଁ ଆରମ୍ଭ କରିଛନ୍ତି ବା ଆପଣ କରୁଛନ୍ତି, ଆପଣଙ୍କ ଦେଖିକି ଲୋକମାନେ ଯେଉଁ କରିବେ, ତେଣୁକରି ଏଇ ଯେଉଁ ଜିନିଷ ଶିଖାଇଲେ, ହାଣ୍ଡି ଖତ ଗୋଟେ ନୂଆ ଜିନିଷ, ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି ମୋ ସାଙ୍ଗ।